ହ୍ୟାଲୋ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ଏବେ ଯାଉଛି ଆମର ଧାନ ପେଶା ହବ ତେଣୁକରି ଧାନ ନେଇକି ଯାଉଛି ମଧୁବନ ଛକ। ଆଉ ଆମର ତ ଗାଁରେ ଆଉ କଳ ନାହିଁ, ତେଣୁକରି ମୁଁ ଯାଉଛି 2 କିଲୋମିଟର ଧାନ ପେଶିବାକୁ। ଆଉ ଦେଖିବା ଯାଉ ଏଠି ଦୁଇଟା ଧାନ ନଦୀଛି, ପହଞ୍ଚିଲେ ମୁଁ ଦେଖେଇବି ଧାନ ପେଶା ହବ। ଆଉ ଏପଟକୁ ତ ମୁଁ ଚାଲିଛି ଧାନ ପେଶିବାକୁ, କଳ ମଧୁବନ ଛକ ପର୍ଯ୍ୟନ୍ତ ଯିବି। ଆଉ ଗାଡ଼ି ମୋର ଚାଲିଛି, ମୁଁ ଏବେ ଚାଲିଛି। ଦେଖନ୍ତୁ ମୁଁ ଏବେ ଧାନ ନେଇକି ପଳେଇ ଆସିଲି, କଳର ପାଖରେ ହେଇଯାଇଛି, କଳ ତ ଏବେ ବନ୍ଦ ଅଛି, ମଉସା ଗାଡ଼ି ଯାଇଛନ୍ତି ଆସିବେ ନା। ଆଉ ଏ ଦେଖନ୍ତୁ ଧାନ ଶୋଇଦେଇଛି 2 ବସ୍ତା ଆଣିଛି, ଆଉ ବାକି ମଉସା ଆସନ୍ତୁ ଏଥିରେ। ଏବେ ଆସିଲା ପରେ ଧାନ ପେଶିକି ନେଇକି ଯିବି, ଦେଖାଯାଉ କେତେ ସମୟ ଲାଗୁଛି, କାରଣ ମଉସା ଏବେ ନଥିଲେ ତାଙ୍କୁ ଖୋଜି ଖୋଜି ମୁଁ ଏବେ ଆସିଲି। ତାପରେ ମଉସା ଏବେ ଆସିକି ସିଆଡ଼େ ଯାଇଛନ୍ତି, ବେଳେ ଚା ପିଇକି ଆସିବେ, ତାପରେ ପେଶା ହବ। ଏବେ ଯାଉଛି ବେଶିବି, ପେଶାଇଲା ପରେ ଦେଖେଇବି। ଆମର ପେଶା ଅଧା ରହିଲା, ପେଶା ଚାଲିଥିଲା ନା ଆଇନ କଟିଗଲା। ଆମର ପେଶା ଚାଲିଥିଲା ନା ଆଇନ କଟିଗଲା, ତେଣୁକରି ଏବେ ମୁଁ ଅଛି। ଦେଖନ୍ତୁ ଆମର ଧାନ ପେଶା ସରିଗଲା, ଆଉ ମୁଁ ନେଇକି ଆସୁଛି। ଦେଖନ୍ତୁ 2 ବସ୍ତା ଧାନରେ, ସେଇ 2 ବସ୍ତା ନେଇଥିଲି, ଗୋଟେ ବସ୍ତା ଚାଉଳ ହେଲା, ଆଉ ଗୋଟେ ବସ୍ତା କୁଣ୍ଡା ହେଇଗଲା, ଏବେ ନେଇକି ଆସୁଛି।